ଯାଜପୁର ବିଧାନସଭା ମଣ୍ଡଳୀର ସାଂଗଠନିକ ବୈଠକରେ ଯୋଗଦେଲେ ରାୟଗଡ଼ା ଜିଲ୍ଲା ପ୍ରଭାରୀ ତଥା ବିଧାୟକ ସନ୍ତୋଷ ସିଂ ସାଲୁଜା। ଆଜି ରାୟଗଡ଼ା ଜିଲ୍ଲାକୁ କଂଗ୍ରେସ ରାଜ୍ୟ ପ୍ରଭାରୀ ଚେଲା କୁମାରଙ୍କ ଗଠିତ ଜିଲ୍ଲା ପ୍ରଭାରୀ ସନ୍ତୋଷ ସିଂ ସାଲୁଜା ପ୍ରଥମ ଥର ଗୁଣପୁର ଗସ୍ତ କରିବାକୁ ନେଇ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଥିବା ଏବଂ ସାଲୁଜାଙ୍କୁ ଶତାଧିକ କର୍ମୀ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପକୁ ନେବା ପରେ ସେଠାରେ ଗୁଣପୁର ବିଧାନସଭା ମଣ୍ଡଳୀରେ ପ୍ରଥମ ଥର ପାଇଁ ଜିଲ୍ଲା ପ୍ରଭାରୀ ଦାୟିତ୍ୱ ନେବା ପରେ ଏହି ବିଧାନସଭା ମଣ୍ଡଳୀର ବିଭିନ୍ନ ସମସ୍ୟା ଏବଂ ସାଂଗଠନିକ ସ୍ତରରେ କିଭଳି ମଜବୁତ କରାଯିବ ତାହା ଉପରେ ଆଲୋଚନା କରାଯାଇଥିଲା ବୈଠକରେ। ତେବେ ଗୁଣପୁର ବିଧାନସଭା ମଣ୍ଡଳୀର ପାଞ୍ଚଟି ବ୍ଲକ ଏବଂ ଦୁଇଟି ପୌର ପରିଷଦର ଶତାଧିକ କର୍ମୀ ଏବଂ ସକ୍ରିୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି ବୈଠକରେ ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡା, ବରିଷ୍ଠ କଂଗ୍ରେସ ନେତା ବିଜୟ ଗମାଙ୍ଗ, ରଘୁନାଥ ପାତ୍ର, ବାବାପ୍ରସାଦ ରାଓ, ଭୋଳା ମହାକୁଡ଼ ପ୍ରମୁଖ ଯୋଗ ଦେଇଥିଲେ। ସାଲୁଜା ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସମସ୍ତ ପରିଷଦ ଏବଂ ପଞ୍ଚାୟତ ସମିତି ଦଖଲ କରିବା କର୍ମୀଙ୍କୁ ବର୍ତ୍ତମାନଠାରୁ ଲୋକଙ୍କ ବିଭିନ୍ନ ସମସ୍ୟା ସହିତ ବିଜୁ ଜନତା ଦଳର ସରକାରଙ୍କ ରତ୍ନପଥର ଚୋର ମାମଲାରେ ରାୟଗଡ଼ା ଜିଲ୍ଲାର ଆଦିବାସୀ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଏବଂ ବହୁ ମନ୍ତ୍ରୀଙ୍କ ସମ୍ପୃକ୍ତିରେ ଲୋକଙ୍କୁ ଜଣାଇବା ସହିତ କଂଗ୍ରେସକୁ ସମର୍ଥନ କରିବାକୁ ଆହ୍ୱାନ କରିଥିଲେ। ଉଦ୍ଦେଶ୍ୟ ହେଲା ରାୟଗଡ଼ା ଜିଲ୍ଲାକୁ ଗୁଣପୁର ସବ୍ ଡିଭିଜନକୁ କଂଗ୍ରେସ ସଂଗଠନକୁ ମଜବୁତ କରିବା, ସୁଦୃଢ଼ କରିବା ଏବଂ ଏହି ନିର୍ବାଚନ ମଣ୍ଡଳୀର ଗୁଣପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆମର ପାଞ୍ଚଟା ବ୍ଲକର ଏବଂ ଦୁଇଟା ଏନ୍ଏସି ମ୍ୟୁନିସିପାଲିଟିର ଆଜି ଅଫିସ ବିଅର ବହୁଭଳିଆ କାମ କରୁଛନ୍ତି ଏବଂ ସେମାନଙ୍କ ଜାଗାରେ ନୂଆ ନୂତନ କରିବା ଦରକାର କି ନାହିଁ ଏସବୁ ବାବଦରେ ଆମେ ଆଲୋଚନା କରିବୁ ଏବଂ ଦୁଇ ଦିନର ମୋର ଗସ୍ତ ଅଛି। ଆମେ ରାୟଗଡ଼ା ଜିଲ୍ଲାରେ କେଉଁଭଳି ଭାବରେ କଂଗ୍ରେସ ସଂଗଠନକୁ ମଜବୁତ କରିବୁ ଯାହାଫଳରେ ଆଗାମୀ ଦିନରେ 22ଟା ଜିଲ୍ଲା ପରିଷଦରେ ଆମେ ଦଖଲ କରିବୁ ଏବଂ 2ଟା ଏନ୍ଏସି ମ୍ୟୁନିସିପାଲିଟିରେ ଆମେ କେଉଁଭଳି ଭାବରେ ଜିତିବୁ ଏବଂ ଆସନ୍ତା ନିର୍ବାଚନ 2024ରେ 3ଟା ବିଧାନସଭାରେ ଆମେ ଜିତିବୁ ସେହିଭଳି ଭାବରେ କଂଗ୍ରେସ କର୍ମୀମାନଙ୍କୁ ନେଇ ଆମେ ପଞ୍ଚାୟତ ପଞ୍ଚାୟତ ବ୍ଲକ ବ୍ଲକ ବୁଲିବୁ ଏ ସରକାରର ଦୁର୍ନୀତି ବାବଦରେ ଲୋକଙ୍କୁ ଜଣାଇବୁ ରାଜ୍ୟ ସରକାରର ମନ୍ତ୍ରୀ ସ୍ଥାନୀୟ ଜିଲ୍ଲାର ମନ୍ତ୍ରୀ କେଉଁଭଳି ଭାବରେ ରତ୍ନପଥର ଚୋରି ଏବଂ ବ୍ଲାକ୍ ମାର୍କେଟିଂ ବ୍ୟବସାୟରେ ଜଡ଼ିତ ଅଛନ୍ତି ଏବଂ କେଉଁଭଳି ଭାବରେ ରାଜ୍ୟରେ 5000 ଉର୍ଦ୍ଧ ଝିଅମାନେ ପିଲାମାନେ ଚୋରି ହୋଇଛନ୍ତି ଏବଂ 1000 ଉର୍ଦ୍ଧ ମରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ମରିକୁ ନ୍ୟାୟ ମିଳିନି ଏ ସବୁ କଥା ଏବଂ ବିଶେଷ କରି ଡିସ୍ପ୍ଲେସ ଅଫ୍ ପେଡ଼ି ଧାନର ସମର୍ଥନ ମୂଲ୍ୟ FAQର ମିଳୁନି ଛଟ୍ନି ଛଟ୍ନି ହୋଇ ଚାଷୀମାନଙ୍କୁ 1200-1300 ଟଙ୍କା ମିଳୁଛି ତାଙ୍କୁ ଯେମିତି 1867 ଟଙ୍କା ମିଳିବ ଏହିସବୁ ଇସ୍ୟୁକୁ ନେଇ ଆମେ ଜନସାଧାରଣ ପାଖେ ଯିବୁ ଏବଂ ରାୟଗଡ଼ା ଜିଲ୍ଲାକୁ କଂଗ୍ରେସ ଜିଲ୍ଲା କରିବୁ ବୋଲି ମୁଁ ଆଶିଛି। ବିଷମକଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।